ସବୁ ବର୍ଷ ଭଳି ଆମେ ୟାକୁ ଅତ୍ୟନ୍ତ ଆଡ଼ମ୍ବର ସହିତ ପାଳନ କରୁଛୁ। ତା'ର କାରଣ ହେଉଛି ଯେ ଇଏ ଗଡ଼ଜାତ ମିଶ୍ରଣ, ଯାହା କହିବାକୁ ଗଲେ ଆମ ପାଇଁ ଗୋଟେ ଏକ ପ୍ରକାର ସ୍ୱାଧୀନତା, ରାଜା ଶାସନ କବଳରୁ ଏ ସ୍ୱାଧୀନତା। ଇଏ ପର ପିଢ଼ି, ବର୍ତ୍ତମାନର ପିଢ଼ି, ଆଗାମୀ ପିଢ଼ି ଏ କଥାକୁ ଭୁଲି ନଯାଆନ୍ତୁ, ଇଏ ଗୋଟେ ଇତିହାସ ହେଇ ନଯାଉ, ଇଏ ଲୋକମାନଙ୍କ ମନ ଭିତରେ ସଦାସର୍ବଦା ଉଜ୍ଜୀବିତ ହେଉ ଯେ ନିଜ ମଣିଷ ନିଜର ହକ୍ ଏବଂ ତା'ର ଅଧିକାର ପାଇଁ ସଦାସର୍ବଦା କି ପ୍ରକାରର ବଡ଼ ଶାସକ ଇଂରେଜମାନଙ୍କ ସହିତ, ରାଜା ଶାସକ ସହିତ, ଏମାନଙ୍କ ସହିତ କି ପ୍ରକାର ଲଢ଼େଇ କରିପାରେ, ସେ ପ୍ରକାର ଗୋଟେ ମେସେଜ ଯେମିତି ସଦାସର୍ବଦା ଏ ପର ପିଢ଼ି ସହିତ ତାଙ୍କ ମନ ଭିତରେ ଉଜ୍ଜୀବିତ ହେଇକି ରହୁ। ଏ ପ୍ରକାରର ଗୋଟେ ଧାରଣା, ଏ ପ୍ରକାର ଗୋଟେ ମେସେଜ ସମସ୍ତଙ୍କ ପାଖକୁ ଯାଉ। ତେଣୁ ଇଏ ଯେମିତି ନୀଳଗିରି ମାଟି ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଏ ଯେମିତି ଆଉ ଆଗକୁ ଇତିହାସ ନ ହେଉ, ଏ ସଦାସର୍ବଦା ଆମମାନଙ୍କ ମନରେ ପରପିଢ଼ିରେ ଯେମିତି ସବୁ ସଦାସର୍ବଦା ଉଜ୍ଜୀବିତ ହେଇ ରହିବ, ସେଥିପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଆସନ୍ତା ବର୍ଷ ମଧ୍ୟ ଯାହା ଆଜି ଏଥିରେ ଆଲୋଚନା ହେଲା, ଆସନ୍ତା ବର୍ଷ ଆକୁ ଅତ୍ୟନ୍ତ ଆହୁରି ଧୁମଧାମରେ ଆମେ ପାଳିବା। ଏବଂ ଯେଉଁମାନେ ପ୍ରଜା ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଯେଉଁମାନେ ସେତେବେଳେ ନିଜର ପରିବାର, ନିଜର ଜୀବନ ଜୀବିକାକୁ ସମସ୍ତଙ୍କୁ ପଛକୁ ପକାଇ ସେମାନେ ଆଗାମୀ ରାଜା ଶାସନଙ୍କ ଆଗରେ ଯାଇକି ଲଢ଼େଇ କରିଥିଲେ, ସେମାନଙ୍କର କେମିତି ପ୍ରତିମୂର୍ତ୍ତି ସ୍ଥାପନ ହେବ, ସେମାନଙ୍କର କେମିତି ଲୋକମାନଙ୍କ ମନ ଭିତରେ ସେମାନେ ସ୍ଥାନ ପାଇବେ, ଲୋକମାନଙ୍କ ହୃଦୟରେ କେମିତି ସେମାନେ ରହିବେ, ସେ ପ୍ରକାର ଆମେ ବିଧି ବ୍ୟବସ୍ଥା କରିବା ଏବଂ ସେମାନଙ୍କର ପ୍ରତିମୂର୍ତ୍ତି, ସେମାନଙ୍କର ତୈଳଚିତ୍ର ସଂଗ୍ରହାଳୟ କରିକି ଆମେ ଆଗାମୀ ଦିନରେ କରିବା ପାଇଁ ପ୍ରକାର ମଧ୍ୟ ଲୋକମାନଙ୍କ ପାଖରେ ଆଜି ଆମେ କଥା ରଖିଛୁ। ଆମର ପୂର୍ବତନ ସାଂସଦ ଏବଂ ବିଜୁ ଜନତା ଦଳର ସଭାପତି ସେ ମଧ୍ୟ କଥା ରଖିକି ଯାଇଛନ୍ତି ଏବଂ ସରକାର ସ୍ତରରେ ମଧ୍ୟ ଏହାକୁ ମାନ୍ୟତା ଦିଆହେଇଛି। ଗତ ଗଡ଼ଜାତ ମିଶ୍ରଣକୁ ମଧ୍ୟ ମାନ୍ୟତା ଦିଆହେଇଥିଲା, ଏଥର ମଧ୍ୟ ତାକୁ ଆହୁରି ଆମେ ରାଜ୍ୟ ସରକାରଙ୍କ ପାଖରେ ରଖିଛୁ, ସଂସ୍କୃତି ବିଭାଗ ପାଖରେ ରଖିଛୁ ଯେ ନୀଳଗିରି ପାଇଁ ଯେମିତି ଏକ ବଡ଼ କଥା, ଭାରତର ଇଏ ଗୋଟେ 566 ରାଜ୍ୟମାନଙ୍କ ଭିତରୁ ଏକ ଛୋଟିଆ ଅଞ୍ଚଳ ହେଲେ ମଧ୍ୟ, ଏ ସବ୍ ଡିଭିଜନର ମାନ୍ୟତା ପାଇଥିଲେ ମଧ୍ୟ ଏଥିରେ ବହୁତ ବିକାଶରେ ବାଧା ସୃଷ୍ଟି ହେଇଛି। ଆକୁ କେମିତି ଆଗାମୀ ଦିନରେ ଆଗକୁ ନିଆଯିବ, ସେ ପ୍ରକାର ମଧ୍ୟ ଚେଷ୍ଟା କରାଯିବ। ମିଶ୍ରଣ ଉତ୍ସବକୁ ଆପଣଙ୍କ କଥା ଅନୁସାରେ ଗତ ବର୍ଷର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ଏବଂ ତାଙ୍କୁ ଚଳିତ ବର୍ଷ 60,000 ଟଙ୍କା ଅନୁଦାନ ଦେଇଛନ୍ତି। ସେ ନେଇ ରାଜ୍ୟ ସରକାରଙ୍କ ପାଖରେ ରାଜ୍ୟ ମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ଆପଣ ଧନ୍ୟବାଦ ଦେବା କଥା। ଏବଂ ଚଳିତ ବର୍ଷ ସେ ଯେଉଁ ତାଙ୍କର ପ୍ରତିମୂର୍ତ୍ତି ଏବଂ ସଂଗ୍ରହାଳୟକୁ ନେଇକି ଆଗାମୀ ଦିନରେ ଜୋରଦାର କରାଯିବ କି? ନିଶ୍ଚିତ ଭାବରେ ଏ କଥାକୁ ଆମେ ରାଜ୍ୟ ସରକାରଙ୍କ ପାଖରେ ରଖିବୁ। ଆଗ ଥର ଆକୁ ଏକ କମିଟିକୁ ଏପ୍ରୁଭାଲ୍ ଦିଆହେଇଛି। ତାପରେ ଏଥିରେ ଯାହା ବିଧି ବ୍ୟବସ୍ଥା ଆବଶ୍ୟକ, ଏହାର ଇନଫ୍ରାଷ୍ଟ୍ରକ୍ଚର ଯାହା ଆବଶ୍ୟକ, ଏବଂ ଆଜି ଆମର ପୂର୍ବତନ ସାଂସଦ କହିକି ଯାଇଛନ୍ତି ଯେ କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ଗୋଟେ ଛୋଟ ଜାଗା ଦେବେ, ଯେଉଁଠିକି ତାକୁ ଗୋଟେ ଉଦ୍ୟାନ କରାଯିବ ଏବଂ ଗୋଟେ ଘର କରାଯିବ, ଯେଉଁଟାକି ପ୍ରଜାମଣ୍ଡଳ ସ୍ମୃତି କମିଟି ଭାବରେ ନାମିତ ହେବ। ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ ହେବ।